ଆମେ ଏବେ ପ୍ରସ୍ତୁତ କରିବା ଚୁନା ମାଛ ତରକାରୀ। ଆଳୁ, ସାରୁ, ବାଇଗଣ, ଟମାଟର ପକେଇକି ଜିରା ସୋରିଷ ମସଲାରେ ଆମେ ତରକାରୀ କରିବା। ଆସନ୍ତୁ ଆମେ କେମିତି ତରକାରୀ କରିବା ଏବେ। କଡ଼େଇରେ ବର୍ତ୍ତମାନ ତେଲ ପକେଇକି ଫୁଟଣ ଫୁଟେଇଦବା, ତାପରେ ଟମାଟୋ ପକେଇଦବା। ଏ ମସଲାରେ ପକେଇକି ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଲଙ୍କା ଏ ବଟାକୁ ଆମେ ପକେଇଦବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦବା, ତାପରେ ହଳଦୀ ବି ପକେଇଦବା। ଇଏ ହେଇ ଆସିଲାଣି। ତାପରେ ଆମେ କାଟିକି ରଖିବା ସାରୁ, ଆଳୁ ଆମେ ତାକୁ ଦେଇଦବା। ବର୍ତ୍ତମାନ ହେଇଗଲାଣି, ଆମେ ବର୍ତ୍ତମାନ ପାଣି ଦେଇଦବା ତାକୁ। ତରକାରୀ ଫୁଟିଲେ ଆମେ ଆକୁ ପକେଇବା। ଏବେ ଆମର ଚୁନା ମାଛ ଝୋଳ ପ୍ରସ୍ତୁତ ହେଇଯାଇଛି।